ଏପ୍ରିଲ 22 ତାରିଖ ଦିନ ଜଣେ ଯୁବତୀଙ୍କୁ ଅସଦାଚରଣ କରିଥିବା ଯୁବକକୁ ପୋଲିସ ଗିରଫ କରିଛି ବୋଲି ଯାଜପୁର ଥାନା ପରିସରରେ ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶିତିକଣ୍ଠ କାନୁନଗୋ ସୂଚନା ଦେଇଛନ୍ତି। ଏପ୍ରିଲ 22 ତାରିଖ ଦିନ ସନ୍ଧ୍ୟାରେ ଦଶରଥପୁର ବ୍ଲକ କୁଆଁରପୁର ଗ୍ରାମର ଅଟୋ ଡ୍ରାଇଭର ବଳରାମ ଦାସ ନିଜ ଅଟୋରେ ଯାଜପୁର ସହରର ଗାନ୍ଧୀ ଛକରୁ ରାମବାଗ ଯିବା ନିମନ୍ତେ ଛିଡ଼ା ହୋଇଥିବା ଏକ ଘରୋଇ ନର୍ସିଂହୋମ୍ରେ କାମ କରୁଥିବା କର୍ମଜୀବୀ ମହିଳାଙ୍କୁ ନିଜ ଘରକୁ ନ ନେଇ ଅନ୍ୟ ରାସ୍ତାରେ ଯାଇ ଯୁବତୀଙ୍କୁ ଅସଦାଚରଣ କରିଥିଲେ। ରାସ୍ତାରେ ଯିବାବେଳେ ଅଟୋବାଲା ଅନ୍ୟ 2 ଜଣ ଯୁବକଙ୍କୁ ଅଟୋରେ ଉଠାଇଥିଲା। ସେମାନେ ମଧ୍ୟ ଯୁବତୀଙ୍କୁ ଅସଦାଚରଣ କରିଛନ୍ତି ବୋଲି ଯୁବତୀ ସେହିଦିନ ରାତିରେ ଯାଜପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଯାଜପୁର ଥାନା ପୋଲିସ ବଳରାମକୁ ଗିରଫ କରିବା ସହିତ ଅନ୍ୟ 2 ଜଣଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସୂଚନା ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ପ୍ରଶାନ୍ତ କୁମାର ମାଝୀ, ଯାଜପୁର ଟାଉନ ଥାନା ଅଧିକାରୀ ଶରତଚନ୍ଦ୍ର ପାତ୍ର ଉପସ୍ଥିତ ଥିଲେ। 10:50 ପିଏମ୍ରେ ଅଭିଯୋଗକାରୀର ଆଧାର ଉପରେ ଆମେ ଗୋଟେ ମକଦ୍ଦମା କଲୁ, ଯୋଉଥିରେ ସେ ଅଭିଯୋଗ କରିଥିଲା ଯେ ତାର ସ୍ତ୍ରୀ, ତାର ଗୋଟେ ନ୍ୟୁ ଲାଇଫ୍ ଅଛି ମୋର ଗୋଟେ ସଂସ୍ଥା, ସେଠୁ ହସ୍ପିଟାଲ, ସେଠୁ ସେ କାର୍ଯ୍ୟ ସାରି ଫେରୁଥିଲା ଏବଂ ଫେରୁଥିଲା ସମୟରେ ଅଟୋରେ ଗାନ୍ଧୀ ଛକରୁ ଅଟୋ ଚଢ଼ିଲା। ଚଢ଼ିଲା ପରେ ସେ ଗଲା, ତାର ଗାଁ ହଉଛି ରାମବାଗ। ଯାଉଥିଲା ସମୟରେ ବାଟରେ ଆମର ତାକୁ ଉଠିଲେ କିଲାଘାଟ ପାଖରେ ଆମର ଉଠେଇଲେ, ଗୋଟେ ପିଲା ଉଠେଇଲା ସେ ଡ୍ରାଇଭର। ତାପରେ କିଛି ବାଟ ପରେ ଆଉ ଗୋଟିଏ ପିଲା ଯିଏକି ଗାନ୍ଧୀ ମୂର୍ତ୍ତି, ସେ ଉଠିଲା। ଉଭୟ ଗଲେ। ଗଲା ପରେ ସେ ଅଟୋବାଲା ତାକୁ ସେ ଗନ୍ତବ୍ୟସ୍ଥଳ ନ ନେଇକିରି ସେ ତାକୁ ନେଇଗଲେ ଯୋଉ ଯିବା କଥା ସିନ୍ଦୁରୀ ବାବା ନ ଦେଇକି ସେ ଆଗକୁ ନେଇଗଲେ। ନେଇଗଲା ପରେ ଅଟୋବାଲା ତାକୁ କଣ ସେ ଝିଅକୁ ଓହ୍ଲେଇ ଦେଲା। ଅଟୋରେ ଗଲାବେଳେ ସେ ଝିଅକୁ ସେ 2 ଜଣ ଲୋକ ଯୋଉ ଥିଲେ ସେ ଅସଦାଚରଣ ମଧ୍ୟ କରିଛନ୍ତି ଏବଂ ସେଠୁ ଛାଡ଼ିଦେଲା। ଛାଡ଼ିଦେଲା ପରେ ସେ ଯୋଉ 2 ଜଣ ଥିଲେ ସେ ତାକୁ ତଳକୁ ଟାଣି ନେଇଗଲେ, ବନ୍ଧ ତଳକୁ ଟାଣି ନେଇଗଲେ। ତା ପ୍ରତି ତାକୁ ବାନ୍ଧିଲେ ମଧ୍ୟ ଗୋଟେ ଗଛରେ ବନ୍ଧାଇକି ତାକୁ ଯେତେବେଳେ ଉଦ୍ୟମ କରନ୍ତି, ତାକୁ ବଳାତ୍କାର ଉଦ୍ୟମ କରନ୍ତି, ତାକୁ ସେ କଣ କଲା, ଛାଟି ପିଟି ହେଇକି କୌଣସି ମତେ ଆସିଲା। ସେଥିରୁ ଆସିଲା ବେଳେ ତାକୁ ସେ କଣ କଲା ନା ତାର କିଛି ଅସ୍ତ୍ରରେ ତାର କିଛି ଜାଗାରେ ଖଣ୍ଡିଆ ଖାବରା ହେଇଛି ଟିକେ। ତେଣୁ ଆସିଲା ପରେ ଜଣେ ଆସୁଥିଲେ ମୋଟରସାଇକେଲରେ, ଜଣେ ତାକୁ ଦେଖିଲେ, ତା ମୋଟରସାଇକେଲ ଆଲୋକ ପଡ଼ିଲା। ପଡ଼ିଲା ପରେ ସେ ତାକୁ ସାହାଯ୍ୟ କଲେ। ପାଖ ଗାଁ ସେ ଆସିଲା। ଆସିଲା ପରେ ତାକୁ ସେଇ ସମ୍ବନ୍ଧରେ ଗୋଟେ କେସ୍ ହେଇଛି। ଆମର କେସ୍ ଥାନା ହଉଛି 194 ନମ୍ବର ମକଦ୍ଦମା ହେଇଛି, ଯାଜପୁର ଟାଉନ 194। ଏବଂ ଆମେ ସାଙ୍ଗେ ସାଙ୍ଗେ ଆମେ 2ଟି ଟିମ୍ ଗଠନ କରିଥିଲୁ ତାକୁ ଧରିବା ପାଇଁ। ତୁରନ୍ତ ସେ ଟିମ୍ ଧରିଲା ପରେ ଆମେ ସେ ଯୋଉ ଅଟୋ ଡ୍ରାଇଭର ଏବଂ ଅଟୋକୁ ଠାବ କରି ଅଟୋ ଡ୍ରାଇଭରକୁ ଗିରଫ କରିଛୁ, ଅଟୋ ମଧ୍ୟ ଜବତ କରିଛୁ ଏବଂ ଅନ୍ୟ 2 ଜଣ ଯେଉଁମାନେ ଥିଲେ ତାଙ୍କୁ ଆମେ ଧରିବା ପାଇଁ ପ୍ରଚେଷ୍ଟା ଜାରି ରଖିଛୁ ଏବଂ ଖୁବ୍ ଶୀଘ୍ର ମଧ୍ୟ ସେ ଧରା ପଡ଼ିଯିବ। ଅଟୋ ଡ୍ରାଇଭର ନଣ୍ଡା ରୋପ ବଳରାମ ଦାସ, ତା ନିତ୍ୟାନନ୍ଦ ତାର ବାପା, ତା ଘର ହଉଛି କୁଆରପୁର, ଥାନା ଦଶରଥପୁର। ମାନେ ଗଣଦୁଷ୍କର୍ମ ପ୍ରଶ୍ନ ନାହିଁ। ନିଜେ ଅଭିଯୋଗ ଯୋଉଠି ହେଇଥିଲା, ଅଭିଯୋଗ କାହିଁକି ଆମର ପୀଡ଼ିତା ସିଏ ବି କହିନାହିଁ ବା ଏତଲାରେ ଅଭିଯୋଗ ନାହିଁ କି ତଦନ୍ତ ବେଳେ ଆମର ନାଇଁ। ଗତ 22/4/2025 ଦିନ ଏ ଅଟୋ ଡ୍ରାଇଭର ତାର ଅଟୋରେ ସେ ଗୋଟିଏ ଝିଅକୁ ଗାନ୍ଧୀ ଛକରୁ ତା ଅଟୋରେ ଉଠେଇଲା। ଉଠେଇ ନେଇକିରି ମୋଟରଣା ଛକରେ ଆଉ ଜଣେ ପୁରୁଷ ଲୋକଙ୍କୁ ସେଠି ଉଠେଇଲା। ତାପରେ ଆଉ ଗୋଟେ ପୁରୁଷ ଆମର ଯୋଉଠି ବୁଧମୂର୍ତ୍ତି ସେଠି ଉଠେଇଲା। ଉଠେଇକି ନେଇଗଲା। ନେଇ ଯାଇକିରି ଯୋଉଠି ଯିବା କଥା, ସେ ଝିଅ ଯୋଉଠି ଯିବା କଥା ସେମାନେ ନ ଯାଇକିରି ସେ ଅନ୍ୟ ଦିଗରେ ତାକୁ ନେଇଗଲା ଏବଂ ତାକୁ ସେ ବାଟରେ ଓହ୍ଲେଇ ଦେଇକି, ଯାହାଫଳରେ ସେ 2 ଜଣ ତାଙ୍କୁ ଛାଡ଼ି ଦେଇ ପଳେଇଲା ଏବଂ ସେ 2 ଜଣ ଥିଲେ ଯୋଉ ଅଟୋରେ, ସେ ତାକୁ ନେଇକିରି ଅସଦାଚରଣ କଲେ। ଆଉ ଅସଦାଚରଣ କଲା ପରେ ଆମେ ସେଇ ସମୟରେ ଗୋଟେ କେସ୍ ମକଦ୍ଦମା ହେଇଥିଲା ଏବଂ ତଦନ୍ତ ସମୟରେ ଅଟୋକୁ ଆମେ ଜବତ କରିଛୁ, ଅଟୋ ଡ୍ରାଇଭରକୁ ମଧ୍ୟ ଗିରଫ କରିଛୁ। ନାଇଁ, ଅନ୍ୟ 2 ଜଣ ଯୋଉ ସମ୍ପୃକ୍ତ ଅଛି ସେମାନଙ୍କୁ ଆମେ ଧରିବୁ ତ ନିଶ୍ଚିତ, ଆଉ ସେମାନଙ୍କର ଆମେ ପ୍ରକୃତ ପରିଚୟ ଆମେ ବାହାର କରିକି ତାଙ୍କୁ ନିଶ୍ଚିତ ଧରିବୁ। ଯେ ଯାହା କିଛି ଆମେ ଇତ୍ୟାଦି କ୍ଲୁ ପାଇଛୁ, ତଦନ୍ତ ପରିପ୍ରେକ୍ଷୀରେ ତାକୁ ଆମେ ବାହାରେ ପବ୍ଲିକରେ ପରିପ୍ରକାଶ କରିବା ପାଇଁ ଚାହୁଁନୁ, କିନ୍ତୁ ସେମାନେ ନିଶ୍ଚିତ ଧରା ପଡ଼ିବେ। ତାଙ୍କ ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ କରାଯିବ। କଣ କଣ ଜବତ କରାଯାଇଛି? ଅଟୋ ଜବତ କରାଯାଇଛି। ଅଟୋ ଡ୍ରାଇଭର ନାଁ ତାର ହଉଛି ନନ୍ଦ ହଉଛି ବଳରାମ ଦାସ, ତା ଘର ତା ବାପା ନାଁ ହଉଛି ନିତ୍ୟାନନ୍ଦ ଦାସ। ଘର ହେଲା ଆଜି କୁମରପୁର, ଥାନା ଦଶରଥପୁର, ଜିଲ୍ଲା ଯାଜପୁର। ଠିକ୍ ଅଛି। ଯାଜପୁରରୁ ବିଦ୍ୟାଧର ବେହେରାଙ୍କ ରିପୋର୍ଟ, ସାଧନା ଲାଇଭ୍।